ମାମା କ'ଣ ଖାଉଛୁ? କ'ଣ ଖାଉଛୁ ଲୋ? ଚକୋଲେଟ୍। ଚକୋଲେଟ୍ କିଏ ଆଣିଛି? ନାନୀ। କୋଉ ନାନୀ? ଭାଇ ଆଣିଛି। ଆଉ ଶୁଣିଲୁ ହେଲେ ମାମା ଲୋ ତୋ ଲିପ୍ଟା କ'ଣ ହେଲା ସେଦିନ? ହୋଇଛି କୋଉଠି ହୋଇଛି ଦେଖିଲି? ଏଠି କ'ଣ ଲଗେଇଲୁ ରେ? ଆଇଛି। କିଏ ଲଗେଇଦେଲା? ମାମା? ନାନୀ। କୋଉ ନାନୀ ଲୋ? କୋଉ ନାନୀ? ପରି ନାନୀ। ଆଉ ଶୁଣିଲୁ ହେଲେ ମାମା ଲୋ ଏଇଟା କ'ଣ ହେଲା? ଏଇଟା ଦେଖିଲୁ ଦେଖିଆ କୋଉଟା କ'ଣ ହେଲା? ଏଇଟା ଭାଙ୍ଗିଗଲା। କିଏ ଭାଙ୍ଗିଲା? ଭାଇ। କୋଉ ଭାଇ ଭାଙ୍ଗିଦେଲା? କୋଉ ଭାଇ? ମାମା କୋଉ ଭାଇ? କୋଉ ଭାଇ? କୋଉ ଭାଇ? ରାଜା ଭାଇ। ଆଉ ତତେ ଚକୋଲେଟ୍ ଭଲ ଲାଗୁଛି? ଏଇଟା କୋଉ ଚକୋଲେଟ୍ ଖାଉଛୁ? ଜେମ୍ସ ଚକି। ତତେ ଜେମ୍ସ ଚକି ଭଲ ଲାଗେ? ଭଲ ଲାଗେ। ହଁ ଲୋ। ଆଉ ଶୁଣିଲୁ ଶୁଣୁନୁ ଶୁଣିବୁନି? ଶୁଣିଲୁ ତୁ ଗୋଟେ ଡଙ୍କି ନା ଗୁଡ୍ ଗାର୍ଲ? ଗୁଡ୍ ଗାର୍ଲ। ଆଉ କହିଲୁ ତମ ଗାଁ ନା କ'ଣ? ଆଉ ଶୁଣିଲୁ ଆଜି ଯୋଉ ତୋ ମାମା ଯୋଉ ଯାଇଥିଲା ସ୍କୁଲକୁ ତୁ କାନ୍ଦିଲୁ? ଏମିତି ମାମା କହି କାନ୍ଦିଲୁ? ହଁ ଏମିତି କହିଲୁ। ମାମା କୁଆଡ଼େ ଯାଇଥିଲା? ପଢ଼େଇ। କୋଉଥିରେ ଯାଇଥିଲା? ଗାଡ଼ିରେ। କେତେବେଳକୁ ଆସିଥିଲା? 4ଟା ବେଳକୁ ଆସିଲା। ଆଉ ତୁ କ'ଣ କହିଲୁ? ଏମିତି ମାମା କହି କାନ୍ଦିଲୁ। କେମିତି କାନ୍ଦିଲୁ ଲୋ? ଆଉ ଆଜି ସନ୍ଧ୍ୟାବେଳେ କୁଆଡ଼େ ଯାଇଥିଲୁ? ସନ୍ଧ୍ୟାବେଳେ କୁଆଡ଼େ ଯାଇଥିଲୁ ଆଜି? ହଁ କୁଆଡ଼େ ବୁଲି ଯାଇଥିଲୁ? କୁଆଡ଼େ ଯାଇଥିଲୁ? ମନ୍ଦିର ଯାଇଥିଲୁ। ଆଉ ମାମା ତୋ ପାଇଁ କ'ଣ ଆଣିଥିଲା? ବାନାନା ଆଣିଥିଲା। ଆଉ କ'ଣ ଆଣିଲା? ବରା ଆଣିଲା। ଆଉ କ'ଣ ଆଣିଲା? ବାନାନା ଆଣିଲା। ଆଉ କ'ଣ ଆଣିଲା? ଆଉ କ'ଣ ଆଣିଲା? କ'ଣ ଆଣିଲା? କ'ଣ ଆଣିଲା? କାଠି। କ'ଣ ହେଲା? କାଠି ଚକି। କାଠି ଚକି। ଆଉ ଏଇଟା କ'ଣ ଖାଉଛୁ? ଆଉ ଚକି ତ ନାହିଁ। ସଇଲା। ଆଉ ଚକି ତ ନାହିଁ। ଆଉ ଚକି ତ ନାହିଁ। ଭାଙ୍ଗିଗଲା। ଭାଙ୍ଗିଗଲା। ହଁ କିଏ ଭାଙ୍ଗିଲା? ଭାଙ୍ଗିଗଲା। କିଏ ଭାଙ୍ଗିଲା? ନାହିଁ। ମାମା ତୁ ଆଜି ରାତିରେ କ'ଣ ଖାଇବୁ? ତୁ ଆଜି କ'ଣ ଖାଇବୁ? ଗୁନୁ କ'ଣ ହେଇଛି? ଝିଅ ଲୋ ଶୁଣିଲୁ ତୋ ନାଁ କ'ଣ? ହଁ ଭାଙ୍ଗିଗଲା ଯେ ତୋ ନାଁ କ'ଣ? ଆଦ୍ୟା। ଆଉ